ଆଜି ଓଏମ୍ସି ଅଫିସର କମ୍ୟୁନିଟି ହଲ୍ରେ ଓଏମ୍ସି କର୍ମଚାରୀ ସଂଘ ଦ୍ୱାରା ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସଂଘର ସଭାପତି ଏବଂ ମୁଖ୍ୟ ଅତିଥି ସାଂସଦ ଅନ୍ତ ନାୟକଙ୍କର କରକମଳରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ରକ୍ତଦାତା ଭାବରେ ଓଏମ୍ସିର କର୍ମଚାରୀ ସହ ବଂଶପାଳ ବ୍ଲକର ଅଧିକ କ୍ଲବ ମେମ୍ବରମାନେ ସହଯୋଗ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ନାୟକ, ମୁଖ୍ୟ ପରାମର୍ଶଦାତା ସୁଖଦେବ ମହାନ୍ତ ଏବଂ ସଂଘର ଉପସଭାପତି ଭାବରେ ରାଜୀବ କୁମାର ହୋତାଙ୍କ ସହିତ ଶ୍ରମିକ ନେତା ପ୍ରଫୁଲ୍ଲ ପାତ୍ର, ଅଞ୍ଚଳର ଯୁବକ ଏବଂ ଓଏମ୍ସିର କର୍ମଚାରୀମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରଣତି ମିଶ୍ରଙ୍କ ରିପୋର୍ଟ, ଏମ୍ଓଏସ୍ ଲାଇଭ୍। ମୋ ନାଁ ହେଉଛି ଶ୍ରୀ ରାଜୀବ କୁମାର ହୋତା। ଆଜିର ଯେଉଁ କାର୍ଯ୍ୟକ୍ରମ, ବହୁତ ପବିତ୍ର ଦିନରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ, ଯାହା ଏଇ ଦିନର ମାନେ ରକ୍ତଦାନଠୁ ମହତ୍ତ୍ୱପୂର୍ଣ୍ଣ କିଛି ନାହିଁ। ତେଣୁ ଏହି ଦିନରେ ଯେଉଁ ସହଯୋଗ କରିଛନ୍ତି ଯେଉଁ ଡୋନର ଭାଇମାନେ ମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି ମଧ୍ୟ। ସିଏ ତ ଅତି ପ୍ରିୟ ଆମର କେନ୍ଦୁଝରର ମାନ୍ୟବର ସାଂସଦ ଏବଂ ଆମ ଓଏମ୍ସି ଏମ୍ପ୍ଲୟିଜ୍ ୟୁନିୟନର ସିଏ ଆମର ସଭାପତି ଅଛନ୍ତି। ତାଙ୍କର ଗୋଟିଏ କଥା, ଯେଉଁ ଯିଏ ରକ୍ତ ଦେଲେ ଦେହ ସୁସ୍ଥ ରହିବ, ସେଇ କଥାଟି ପ୍ରେରଣା ନେଇକି ଆମେ ଆଗକୁ ମାଡ଼ି ଚାଲିବୁ। ଏମ୍ପ୍ଲୟିଜ୍ ଆସୋସିଏସନ୍ ମଝିରେ ମଝିରେ ଏଇଭଳିଆ ଶିବିର କରେ। ସ୍ୱାଭାବିକ ଆମର ଶୁଆକାଠିଟା ମାଇନ୍ସ ବେଲ୍ଟ ଅଛି, ସାଇଡ଼୍ରେ ଏନ୍ଏଚ୍ ଯାଉଛି। ତେଣୁ ମାଇନ୍ସରେ ବି ଇନସିଡେଣ୍ଟ ହୁଏ ଏବଂ ଏନ୍ଏଚ୍ରେ ବି ଇନସିଡେଣ୍ଟ ହୁଏ। ତେଣୁ ଅନେକ ସମୟରେ ଇନସିଡେଣ୍ଟ ହେବା କାରଣରୁ ବ୍ଲଡ଼ ବି ରିକ୍ୱାୟାର ହୁଏ, କାହିଁକିନା ଯେଉଁଠି ଇନସିଡେଣ୍ଟ ହେବ ଆଉ ବ୍ଲଡ଼ ସ୍ୱାଭାବିକ ରିକ୍ୱାୟାର ହେବ। ଏବଂ ସାଧାରଣ ବାଉଁଶପାଳ ଭଳିଆ ଜାଗାରେ, ଯେଉଁଠି ଜୁଆଙ୍ଗ ଭୂୟାଁ ଭଳିଆ ପ୍ରିମିଟିଭ୍ ଟ୍ରାଇବ୍ ଲୋକମାନେ ବି ଅଛନ୍ତି, ଆଉ ବିଭିନ୍ନ କାରଣବଶତଃ ତାଙ୍କୁ ବି ବ୍ଲଡ଼ ଦରକାର ହେଉଛି, କାହିଁକିନା ସେମାନଙ୍କର ହେଲ୍ଥ ଆମର ଏଠି ତାଙ୍କର ମାଲ୍ ନ୍ୟୁଟ୍ରିସନ୍ ବାଉଁଶପାଳରେ ଅଧିକା, ମାଆ ମାନଙ୍କର ବି ଏଠି ଦେହ ବହୁତ ଖରାପ ତାଙ୍କ ପାଇଁ। ଏଇନେ ବିଭିନ୍ନ କାରଣରୁ ଅନେକ ସମୟରେ ବ୍ଲଡ଼ ଦରକାର ହୁଏ। ଆଉ ଯେଉଁ ବ୍ଲଡ଼କୁ ଆମେ କେଉଁଝର ଜିଲ୍ଲାରେ ବି ମଧ୍ୟ ସଫିସିଏଣ୍ଟ ହେଇପାରେ ନାହିଁ। ଆଉ ଏଇଭଳିଆ ଏକ ମହତ କାମ ଆସୋସିଏସନ୍ କରାଉଛି, ଯାହାଦ୍ୱାରା କି ଇଏ ଫୁଲଫିଲ୍ କିଛି ଅଂଶରେ ହେଇପାରିବ। ତେଣୁ ଏଇଭଳିଆ ମହତ କାମ ଜାରି ରଖିଛନ୍ତି। ଆଉ ପ୍ରତ୍ୟେକ 6 ମାସରେ ଥରେ ସେମାନେ ବ୍ଲଡ଼ ଡୋନେସନ୍ ଏଇଭଳିଆ ଶିବିର କରୁଛନ୍ତି। ଆଜି ତାଙ୍କ ଯେମିତି ଟାର୍ଗେଟ୍ ଅଛି ଯେ ଆମେ 100ରୁ ଅଧିକା ବ୍ଲଡ଼ ୟୁନିଟ୍କୁ ଆମେ କଲେକ୍ଟ କରିବୁ। ଆଉ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କର ଯେଉଁ ଲେଖାଟାକ ଯେ କର୍ମଚାରୀଙ୍କ ଦ୍ୱାରା, କର୍ମଚାରୀଙ୍କର ଏବଂ କର୍ମଚାରୀଙ୍କ ପାଇଁ। ମାନେ ଇଏ ଯେଉଁ ନିଜ ଭିତରେ ଆମେ ସାଧାରଣତଃ ନିଜ ପରିବାର କେଉଁଠି କାହାର ବ୍ଲଡ଼ ଦରକାର ହେଲେ ବି ଯଦି ସାନ ଭାଇକି କୁହାହେଉଛି ବ୍ଲଡ଼ ଦେ, ସିଏ ବି ଟିକେ ପଛେଇ ଯାଉଛି। ମାନେ ମାଇଣ୍ଡ ସେଟ୍ ଯେଉଁ ଅଛି ଯେ ବ୍ଲଡ଼ ଦେଲା ପରେ ଆଉ ବ୍ଲଡ଼ ରିକଭରି ହେବ ନାହିଁ। କିନ୍ତୁ ସେଇଆ ନୁହଁ, 3 ମାସରେ ବ୍ଲଡ଼ ରିକଭରି ହେଇଯିବ। କିନ୍ତୁ ଏଠି ଯେ ଆମେ ପରସ୍ପର ସହଯୋଗ କରିକି କାହାର କେତେବେଳେ ଦରକାର ହେବ, ତା ପାଇଁ ଆମେ ବ୍ଲଡ଼ ଦେଉଛୁ, ଏଇ ଭାବନା ନେଇକି ଏଇଠି ଦେଉଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି ଆଉ ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯୁବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯିଏ ସିକ୍ୱେନ୍ସ ଅନୁସାରେ ବ୍ଲଡ଼ ଡୋନେଟ୍ କରିବ, ତା ଦେହଟା ସୁସ୍ଥ ରହିବ। କାହିଁକିନା ଯେ ଯେଉଁମାନେ କଣ୍ଟିନ୍ୟୁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତାଙ୍କର ଦେହଟା ସୁସ୍ଥ ରୁହେ, ବ୍ଲଡ଼ ବି ରିକଭରି ବି ଜଲ୍ଦି ହୁଏ ସେମାନଙ୍କର। ତେଣୁ କେହି ଡରିବାର ନାହିଁ। ଆଉ ଯେଉଁ 3 ମାସ ଭିତରେ ବ୍ଲଡ଼ ଯେଉଁ ରିକଭରି ହେଇଯାଉଛି, ତେଣୁ କମ୍ ସେ କମ୍ 6 ମାସରେ କି ବର୍ଷରେ ଥରେ ପ୍ରତ୍ୟେକ ଥର ବ୍ଲଡ଼ ଦେବା ଦରକାର। ଆଉ ଗରିବ ଲୋକକୁ ଆମେ ଜୀବନ ରକ୍ଷା କରିପାରିବା। ଇଏ ମହତ୍ କାମ, ଏଠୁ ମହତ୍ କାମ ଆଉ କିଛି ନାହିଁ।